31 तारीख पर्यंत ରାଜ୍ୟରେ ଧାନ କିଣା କାର୍ଯ୍ୟକ୍ରମ ଜାରି ରହିବ। ଆପଣମାନେ ଦେଖିବେ ଗତ ଖରିଫ ତୁଳନାରେ ଚଳିତ ଖରିଫରେ 25% ନାମମାତ୍ର ଚାଷୀ ଓ 20% ଅଧିକ କ୍ଷୁଦ୍ର ଚାଷୀ ସରକାରଙ୍କୁ ଧାନ ବିକ୍ରୟ କରିସାରିଲେଣି ଏବଂ ଏ ପ୍ରକ୍ରିୟା ଜାରି ରହିଛି। ଆମେ ପ୍ରକୃତରେ ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ କୌଣସି ଉପାୟରେ ଯେଉଁମାନେ ରେଜିଷ୍ଟର୍ଡ଼ ଚାଷୀ, ଯେଉଁମାନେ ପ୍ରକୃତରେ ଭୂତ ଚାଷୀ ନୁହନ୍ତି, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ସମସ୍ତଙ୍କୁ ଆମେ ସେ କାର୍ଯ୍ୟକ୍ରମ କରିବୁ ଏବଂ ଦେବୁ।